हेलो फ्रेंड्स, वेलकम बैक टू आवर चैनल। तो एबे एक्चुअली टाइम हो गला गुटे हम 15 मिनिट ना 15 मिनिट ना यहाँ 5 मिनिट फास्ट अच्छी 12:40 तो तापर एबे आम मम्मी देखली मस्ती नहीं एम जाऊँ खाଇବା ओहो काली मोर ना आज 25 तारीख ना। हाँ भाई गुड मॉर्निंग भाई। तो एबे आम जाऊँ खाଇବା मत कहले चल आज रोसई करनी खाई आसवा जीवा टे खाଇବା आगे आम सका खाइनी कि 12:15 है सॉरी 12:40 है। तो जीवा आगे खाଇବା तापर अलग किसी काम अच्छी से गुड़ा ये करके आसवा नयापल्ली जीवा ना दूर अच्छी तो जाए जल्दी जाए तापर देखा कौन कौन करुच्ची खाई सारिकी ये अच्छी मार्केट जीवार अच्छी जीवा तो तापर देखिए जहाँ कह आप सहित सेयार करदेवी। तो आसला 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 मोबाइल नबनी कि मोबाइल नबनी कि हाय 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 मोबाइल कौन में नबनी मोबाइल कौन में नबनी नहीं थी। हाँ भाई फोन करिया बच तो अब चलो जीवा आम देखिए कौन कर सेयार कर कौन रास्ता पर जाते एटीसी टावर ना नुआ है ना। हाँ तो मैं तो ना देखो कंप्लीट हो गला ना वीडियो देखो इंटरनेशनल ना। हाँ এইটা হবে এয়ারপোর্ট রোড এইটা भी मुझे देखी नी मु तो बहुत दिन है आसनी ना से जे घर को आम जाइए घर आसला पाखु मु आसनी ना आज मो कैमरा फोकस नौनी। हाँ हाँ चलो क्रेटा तुम्हें कौन काम अच्छी हैं नाटा मारुनु यूट्यूब रे कंट्री किचन मारबी मारी कंट्री स्टाइल मारी चलते ए खाଇବା मटन आ भात आम फास्ट कौट को जाइए पकवान। हाँ आम फास्ट भाई एट को आसवा बोली पकवान गले पकवान रे मटन दौन से आम आउट को पै आसले टे माछ गरम आसला बेले देखली माछ गरम गरम भजा होता तो माछ भजा भी दुटा खाइबी चलते आगे खाई मटन भल खाଇବା खाଇବା बहुत भूक लगा देखते मैं खाई सारे मटन भात जमीक मत मटन टा भल लगलानी सर ताठू भल मछटा लगा गरम गरम माछ भजा होता ना मत मछटा भल लगा मटन अपेक्षा मत मटन भल लगुनि कौन के जान इच्छा होनी खावाई ये 3 थर जाक कली ना सेटा भी इच्छा है खावाई। तो तुरंत भी जीवा कड़े टे बही दुकान जीवा ये अच्छी देखा कौन कर पहले मतलब छाड़ी देके केते आवाज हो मुझे मु भूली जाइए मो ब्लॉग करती बोली सूर्य देखिए हो
ଆସିଗଲୁ ମୁଁ ଆକ୍ଚୁଆଲି ଅବସ୍ଥା ଭୁଲିଆ ଚେଞ୍ଜ ହେଇଯାଇଛି ତ ମୁଁ ଆକ୍ଚୁଆଲି କ'ଣ ମାନେ ରାସ୍ତାର ଭିଡ଼ିଓ ବନାଉଥିଲି ରାସ୍ତା ଆଜି ବହୁତ ଭିଡ଼ ଥିଲା କାଲି ପୂଜା କ'ଣ ପାଇଁ ବହୁତ ଭିଡ଼ ଥିଲା ରାସ୍ତା ତ ମୁଁ ସେଥିପାଇଁ ସେଠି ଭିଡ଼ିଓ ଆଉ ତାପରେ ମୁଁ ଭୁଲି ବି ଯାଇଥିଲି ମୁଁ ବ୍ଲଗ୍ ବନାଉଛି ବୋଲି ତ ବାସ୍ ବେଗ୍ ପୁରା ଭର୍ତ୍ତି ହେଇଯାଇଛି ଦେଖିବା କ'ଣ ଆଗେ ମୁଁ ତ ଆଗେ ଡ୍ରେସ୍ ଆଣିଲେ ଆଗେ ଟ୍ରାଏ କରିବି କେମିତି ଇଏ କ'ଣ ଇଏ ସେଇ ଯେତେ ଟ୍ରାଏ କରୁଥିଲେ ବି ଘରେ ଆସିଲା ପରେ ଆଉ ସେ ଯାହା ହେଲେ ବି ଟ୍ରାଏ ହିଁ କରିବେ ତ ଭଲ ଲାଗେ ଟିକେ ତ ବାସ୍ ସେ କରୁ 5:10 ହେଲାଣି 5:05 ଯାଇଛନ୍ତି ଛାତ ଉପରୁ ଇଏ ଆଣିବା ପାଇଁ ସନ୍ଧ୍ୟା ହେଇଯିବ ନା ତ ମୁଁ ଯାଇ ଜଲ୍ଦି କାମ ସରେ ସନ୍ଧ୍ୟା ହେଇଯିବ ସନ୍ଧ୍ୟା ଦେବି ତାପରେ ଦେଖିବା ରାତିରେ କ'ଣ କରୁଛି ଆଉ ଚଲନ୍ତୁ ଏବେ ବରା ହେଇଗଲା ମୁଁ ଏତେ ଆଉ ଇଏ କରିନି ମୁଁ ତ ଖାଇବି ସେଥିପାଇଁ ଏମିତି ହିଁ କରିଦେଇଛି ଖାଲି ଆଉ ଅଧା ରଖିଦେଇଛି ମୁଁ କହିଲି ମାନେ ଏଇଟା ମୁଁ ଅଧା ଖାଇଦେଇଛି ତାପରେ ଭିଡ଼ିଓ ଆରମ୍ଭ କରୁଛି ତ ମୁଁ ଅଧା ରଖିଦେଇଛି ଏଥିପାଇଁ କି ଆଉ ଏକ ତ ଥଣ୍ଡା ହେଇଗଲେ ଆକୁ ଖାଇବା ପାଇଁ ଇଚ୍ଛା ହେବନି ତ ସେଥିପାଇଁ ମୁଁ ରଖିଦେଇଛି ଅଧା ମୁଁ କହିଲି ଯଦି ପରେ ଭୋକ ଲାଗିଲା ତାହେଲେ କରିଦେବି ଆଉ ସେ କରିକି ଖାଇବି ନହେଲେ ଏବେ ତ ଏତିକି ହେଇଯିବ ମୋର ତ ବା ଖାଇଛି ତାପରେ ଭୋକ ଲାଗିଲେ କହିବି ଏଇଟା ଖାଇସାରିକି ଆଗେ ଆଉ ଭୋକ ଲାଗିବନି ବୋଧେ କ'ଣ ପାଇଁ ନା ଏଇଟା ଖାଇସାରିକି ମୁଁ ଟିକେ ପରେ କ୍ଷୀର ବି ପିଇଦେବି ତ ଏବେ ଟାଇମ୍ ହେଇଗଲାଣି 11:30 ମାନେ ମୁଁ ଆକ୍ଚୁଆଲି ବରା କରୁଥିଲି ସେ ତ ଯାଇଥିଲେ ଆଜି ତାଙ୍କ ସାଙ୍ଗର ମାନେ ତାଙ୍କ ଅଫିସ୍ ଷ୍ଟାଫ୍ର ରିସେପ୍ସନ୍ ଥିଲା ସେଠୁ ଯାଇଥିଲେ ଖାଇବା ପାଇଁ ତ ମୁଁ ଆଉ କିଛି ବନେଇ ନଥିଲି ବରା କରିଥିଲି ବରା ଖାଉଛି ମିଷ୍ଟି ଆଉ ମୁଁ ବରା ଖାଉଛି ଏବେ ତ ମାନେ ସରିଗଲାଣି ଆଉ ନାହିଁ ଏଇଟା ମୁଁ ୟା ମିଷ୍ଟି ପାଇଁ ବାଛିକି ଇଏ କରିଥିଲି ସେ ଲଙ୍କା ଖାଇବନି ନା ସେଥିପାଇଁ ତା ପାଇଁ ବାଛିକି ଦେଇଥିଲି ସେ ଆଉ ମୁଁ ଖାଇଥିଲେ ସରିଗଲାଣି ତ ମୁଁ ଭାବିଲି ଇଏ କରିଦିଏ ବାସ୍ ଭିଡ଼ିଓଟା ଆଜି ଏତିକି ହିଁ ଥିଲା ଆଉ ହାତଟା ଏତେ ବଥା ହେଉଛି ଏକ ତ ନଖ କାଟି ଦେଇଛି ତାପରେ ସେଠି କ'ଣ ପିଆଜ ଚୋପା ପଡ଼ିଯାଇଛି ତ ସେଥିପାଇଁ ତାପରେ ଆମେ ଏବେ ଖାଇସାରିଲେଣି 11:30 ହେଇଗଲାଣି ତ ଏବେ ବାସ୍ ଆଜି ଭିଡ଼ିଓଟା ଆଉ କିଛି ବି ନାହିଁ ତାପରେ ଯଦି ଭୋକ ଲାଗିଲା ତାହେଲେ କ୍ଷୀର ଟିକେ ପିଇବି ମିଷ୍ଟି ତ ତୁମେ ବରା ଖାଇବି ହଁ ଓକେ ତ ସେ ବି ଆଉ ଖାଇବନି ମୁଁ ଏଇଟା ଇଏ ଖାଇଦେବି ତାପରେ କ୍ଷୀର ଗରମ କରିକି କ୍ଷୀର ପିଇବି ତାପରେ ଦେଖିବା ଯଦି ରାତି ଭୋକ ଲାଗିଲା ମୁଁ ଆଉ ଟିକେ ରଖିଛି ବିରି ତାକୁ କରିକି ଖାଇଦେବି ରାତିରେ ନହେଲେ ବାସ୍ ଶୋଇଯିବି ବାସ୍ ଆଜି ଭିଡ଼ିଓଟା ଏତିକି ହିଁ ଥିଲା ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ପ୍ଲିଜ୍ ଲାଇକ୍ ସେୟାର ଆଉ କମେଣ୍ଟ କରିଦେବେ ବାଏ ମିଷ୍ଟି ପଛଆଡ଼େ ଠିଆ ହେଇକି କ୍ୟାମେରା ସାମ୍ନାରେ ଠିଆ ହେଇକି ହସୁଛି ମୁଁ ତାକୁ କହିଲି ଚୁପ୍ ରହିଥିବୁ ନା ସେଥିପାଇଁ ଚୁପ୍ ଅଛି ନହେଲେ ସେତେବେଳକୁ ପକ୍ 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 पक करता था तो ये कर दिए मैंने से ठियाई होशी जे कैमरा सामना को जाके देखुची मु कौन करची बोली हाँ ना तुम देखछि ना আমি কি করছি तो बस आज वीडियो इतनी ही बाय गुड नाइट।